জীবন রথর সারথি তোমার পারিবেনি তোতে রথি মহারথী যুদ্ধ করি যা। অনুরোধ করলু সে সংগঠনকে ভাঙ্গা চক্রান্ত চলুଛନ୍ତି তেণুক বর্তমান ড্রাইভর যেতে শুণিলেনি কৌশি সুবিধা কলেনি ড্রাইভর মানকর ସେଥିପାଇଁ ଆଜି ଆଉ ଥରେ ସରକାରଙ୍କୁ ମୁଣ୍ଡିଆ ମାରି ମାରି ଏଠି ଯାଉଛି ଯେ ସରକାର ଆମର କେଉଁଠି ଭୁଲ ରହିଗଲା ଏବଂ କ'ଣ ପାଇଁ ଆମର କୌଣସି ଦାବି ପୂରଣ ହେଲା ନାହିଁ। କ'ଣ ଦାବି ରହିଥିଲା? ଆମର ଦାବି ଥିଲା ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି ତାକୁ କିଛି ଇନ୍ସୁରାନ୍ସ ଆକାରରେ ଦିଆଯାଉ ଏବଂ ତା ସହିତ ଯେଉଁ ରାସ୍ତାଘାଟରେ ଆମକୁ ମାନେ 100 କିଲୋମିଟର ଇଏରେ ଶୌଚାଳୟ ମାନେ ଆମେ କେଉଁଠି ଗାଡ଼ି ରଖିକି କିଛି କରି ଶୋଇ ବି ପାରୁନୁ, ପାର୍କିଂ ବ୍ୟବସ୍ଥା କେଉଁଠି କେଉଁ ଜାଗାରେ ବି ନାହିଁ। ତା ସହିତ ଆମକୁ ଯେଉଁ ସାମାଜିକ ସୁରକ୍ଷା ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ଉଛି ଡ୍ରାଇଭରମାନଙ୍କୁ ଟିକେ ଟିକେ ଭୁଲରେ ବି ସେଥିପାଇଁ କିଛି ଗୋଟେ ଇଏ କରାଯାଉ ବୋଲିକି ଆମର 9ଟା ଦାବି ଅଛି। ଆଚ୍ଛା, ଆଜିକା ଦଣ୍ଡ ପ୍ରଣାମ କରିକି ଆପଣ କେଉଁ ପର୍ଯ୍ୟନ୍ତ ଆମେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିବୁ, ଏଇଟା ଘର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ ଏବଂ ନବୀନ ପଟ୍ଟନାୟକ ସାର୍ଙ୍କୁ ପଚାରିବୁ ସାର୍ ଆକ୍ଚୁଆଲି ଆପଣଙ୍କ ନେତାମାନେ ଆମକୁ ଠକି ଦେଇଛନ୍ତି ନା ସତରେ ଆପଣ ଚାହୁଁନାହାନ୍ତି ଡ୍ରାଇଭର ଭାଇମାନଙ୍କର ଉନ୍ନତି କରିବା? ଆଜ୍ଞା ଚାଲି ଚାଲି ଆଜି ସାଷ୍ଟାଙ୍ଗ ଦଣ୍ଡ ମାନେ ପ୍ରଣାମ କରି କରି ଯିବୁ ନବୀନ ପଟ୍ଟନାୟକଙ୍କୁ ଆମ ଗୁହାରି ଶୁଣାଉ। मोटा